ଭବନ ରେ ଘମାସା ମୁହାମୁହିଁ ହେଲେ କଂଗ୍ରେସର ଦୁଇ ଗୋଷ୍ଠୀ ଚେଲାପେଲା ବାଡ଼ାବାଡ଼ି ଓ ଚେୟାର ଭଙ୍ଗାରୁଜା। ଏ ଦୃଶ୍ୟ ଉପରେ ନଜର ପକାନ୍ତୁ, କିପରି ନେତାଙ୍କ ଉପସ୍ଥିତିରେ ଠେଲାପେଲା ଓ ବାଡ଼ାବାଡ଼ି ହେଉଛନ୍ତି କର୍ମୀ। ରାଜ୍ୟ କଂଗ୍ରେସର ଓବିସି ସେଲ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଥିବାବେଳେ ବୈଠକ ପୂର୍ବରୁ ଏମିତି କିଛି ଚିତ୍ର ଦେଖିବାକୁ ମିଳିଥିଲା। ବଡ଼ କଥା ହେଉଛି, ଆକ୍ରମଣର ଶିକାର ହୋଇଥିଲେ ରାଜ୍ୟ କଂଗ୍ରେସର ଓବିସି ସେଲ୍ର ଅଧ୍ୟକ୍ଷ ବିଷ୍ଣୁ ପାରିକ। ଏପରିକି ବିଷ୍ଣୁଙ୍କୁ ଗୋଟିଏ ରୁମ୍ରେ ତାଲା ପକାଇଥିଲେ ବିରୋଧୀ ଗୋଷ୍ଠୀ। ପରେ ବିଶେଷ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବିଧାୟକ ସୁରେଶ ରାଉତରାୟ ଓ ଅନ୍ୟ ନେତାମାନେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଦଳ ଭିତରେ ଗୋଇଠା ମରାମରି ବନ୍ଧୁତାର ପରିଚୟ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ। ଏକଦମ ଷ୍ଟ୍ରଙ୍ଗ କାର୍ଯ୍ୟାନୁଷ୍ଠାନ ହେବ, ଯେଉଁମାନେ ଏଥିରେ ଇନଭଲ୍ଭ ସେମାନେ ରିଟିନ୍ ଦେବେ, ତର୍ଜମା କରାଯିବ କମିଟିରେ। ଯିଏ ଇନଭଲ୍ଭ ଏ ଗଣ୍ଡଳରେ ହଉ, ଭୋଟରେ ହଉ, ଯିଏ ହେଇଥାଉ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ କଂଗ୍ରେସ 140 ବର୍ଷ ଦଳ, ଏଗୁଡ଼ାକ ଆମେ ନିଜକୁ ନିଜେ ଗୋଇଠା ମାରି ଫେରେ ବିଷ୍ଣୁ କରୁ, ଆମ ଭିତରେ ବନ୍ଧୁତା ଏମିତି ଅଛି। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ କିଛି ଦିନ ପୂର୍ବରୁ ହୋଇଥିବା ତିର୍ତ୍ତୋଲ ଉପନିର୍ବାଚନରେ ବିଷ୍ଣୁ ବିଜେଡିକୁ ସହାୟତା କରିଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ବିଷ୍ଣୁଙ୍କୁ ଦୀର୍ଘ ଦିନ ହେବ ଟାର୍ଗେଟ କରିଥିଲେ କଂଗ୍ରେସର ଆଉ ଏକ ଗୋଷ୍ଠୀ। ଆଜି କଂଗ୍ରେସ ଭବନରେ ଓବିସି ସେଲ୍ ବୈଠକରେ ଯୋଗ ଦେବା ପାଇଁ ବିଷ୍ଣୁ ପହଞ୍ଚିବା ପରେ ବିଷ୍ଣୁଙ୍କ ଉପରକୁ ଆକ୍ରମଣ କରିଥିଲେ ଅନ୍ୟ ଗୋଷ୍ଠୀ। ତେବେ ନିଜ ଉପରକୁ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଷ୍ଣୁ। ସେପଟେ ଗଣ୍ଡଗୋଳର କାରଣ ବୁଝିବା ପରେ ଅନୁସନ୍ଧାନ କରି ବିଶୃଙ୍ଖଳାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପିସି ସଭାପତି। ବିଜେଡିର ଏମଏଲଏ ସିଏ ପାଞ୍ଚ ଥର ମୋ ସାନ ଭାଇ ଘରକୁ ଯାଇପାରିବେ, ଆମେ ତିନି ଭାଇ ବୈଠକରେ ନାରାୟଣ ଯୋଗୀଙ୍କୁ ପଚାରିଲେ ସେ କହିଥିଲେ ନା ମୁଁ କଂଗ୍ରେସ ଦଳରେ ମିଶିନି। ବିଶୃଙ୍ଖଳା ହେଇଛି ବୋଲି ତ ଆପଣ କହୁଛନ୍ତି, ମତେ ତାକୁ ତ ଅନୁଧ୍ୟାନ କରିବାକୁ ସମୟ ଦେବ ନା ନାହିଁ? ବିନା ଅନୁଧ୍ୟାନରେ କାର୍ଯ୍ୟାନୁଷ୍ଠାନ କଂଗ୍ରେସ ଦଳ ନୀତି ଦଳ, ତେଣୁ କ'ଣ ପାଇଁ ତାଙ୍କ ପିଲାମାନଙ୍କ ଭିତରେ ଏ ଅସନ୍ତୋଷ ହେଇଛି, କ'ଣ ତାଙ୍କର ପଏଣ୍ଟ ମୋର ଜାଣିବା ଦରକାର ନା ନାହିଁ? ଯଦି ସେ ବିଷୟରେ ଇନକ୍ୱାରି ହବ, ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିୟୁଟିଫୁଲ କଂଗ୍ରେସ ଭବନରେ ଗଣ୍ଡଗୋଳ ନୂଆ ନୁହେଁ। ପୂର୍ବରୁ ମଧ୍ୟ ଅନ୍ତଃକନ୍ଦଳ ଯୋଗୁଁ କଂଗ୍ରେସ କର୍ମୀଙ୍କ ଭିତରେ ଅନେକବାର ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି। ହେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆ ନଯିବାରୁ କଂଗ୍ରେସ ଭବନରେ କର୍ମୀଙ୍କ ବିଶୃଙ୍ଖଳା ସୀମା ଟେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତ ଓ ପ୍ରଦୀପ୍ତଙ୍କ ସହ ସୁଶାନ୍ତ ସାହୁ ଓ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।